Hello everyone, welcome back to Destination Diary. ଆଜି ଆସି ଆମେ ପହଞ୍ଚିଛୁ ଓଡ଼ିଶାର ଅନ୍ୟତମ ଗର୍ବ କୋଣାର୍କ ସୂର୍ଯ୍ୟ ମନ୍ଦିରରେ। କୋଣାର୍କ ଶବ୍ଦ ଦୁଇଟି ଶବ୍ଦରୁ ଆସିଛି। କୋଣ ଅର୍ଥାତ୍ ଆଙ୍ଗେଲ ଆଉ ଅର୍କ ଅର୍ଥାତ୍ ସୂର୍ଯ୍ୟ। ଏହା 1984 ମସିହାରୁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ସ୍ଥାନ ପାଇଛି। ଏହି ମନ୍ଦିରର ଚକ ଏତେ ପ୍ରସିଦ୍ଧ ଯେ ଏହା ଆମ 10 ଟଙ୍କିଆ ନୋଟ୍ସରେ ମଧ୍ୟ ଛପାଯାଇଛି। ସମୁଦ୍ର କୂଳରେ ପଥରରୁ ଖୋଦିତ ଏକ ବିଶାଳ ରଥ, ଯାହାକୁ ଟାଣୁଛନ୍ତି ସାତଟି ଘୋଡ଼ା ଆଉ ଯାହାର ପ୍ରତ୍ୟେକ ଚକରେ ଖୋଦିତ ଅଛି ସମୟ ନିଜେ। ଆଜିଠାରୁ ପ୍ରାୟ 800 ବର୍ଷ ପୂର୍ବେ 1200 କାରିଗର 12 ବର୍ଷ ଧରି ଏହାକୁ ଗଢ଼ିଥିଲେ। ଏହା ସୂର୍ଯ୍ୟଦେବଙ୍କ ରଥ କୋଣାର୍କ। କିନ୍ତୁ ମନ୍ଦିରକୁ ଯିବା ପୂର୍ବରୁ ଆମେ ଗଲୁ ଠିକ୍ 4 କିଲୋମିଟର ଦୂର ଚନ୍ଦ୍ରଭାଗା ସମୁଦ୍ର କୂଳକୁ ସୂର୍ଯ୍ୟୋଦୟ ଦେଖିବାକୁ। ଆମେ ମର୍ଣ୍ଣିଂ 4:30ରୁ ବାହାରିଲୁ କୋଣାର୍କ ଅଭିମୁଖେ। ବାଟରେ ଯିବାବେଳେ ବର୍ଷା ପ୍ରବଳ ହେଲା, ତ ଆମର ଟିକେ ଲେଟ୍ ହେଲା ପହଞ୍ଚିବା ପାଇଁ। କିନ୍ତୁ ଆକାଶ ଏତେ କ୍ଲାଉଡି ଥିଲା ଯେ ସୂର୍ଯ୍ୟ ଦେଖାଯାଉନଥିଲେ। ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ରେ। ଚନ୍ଦ୍ରଭାଗା ଭାରତର ପ୍ରଥମ ବ୍ଲୁ ଫ୍ଲାଗ୍ ବିଚ୍, ଅର୍ଥାତ୍ ଏକ ଆନ୍ତର୍ଜାତୀୟ ମାନର ସ୍ୱଚ୍ଛ ବେଳାଭୂମି। ସନରାଇଜ୍ ତ ଦେଖିପାରିଲୁ ନାହୁଁ, କିନ୍ତୁ ଏଇ ମେଘାଚ୍ଛନ୍ନ ଆକାଶ ସାଙ୍ଗରେ ଗର୍ଜନ କରୁଥିବା ସମୁଦ୍ର କେତେ ସୁନ୍ଦର ଲାଗୁଛି! ଏହି ସ୍ଥାନ ସହିତ ଏକ ପ୍ରାଚୀନ କାହାଣୀ ଜଡ଼ିତ। କୁହାଯାଏ, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ସେ ଏହି ସ୍ଥାନରେ, ଯାହାକୁ ପୂର୍ବେ ମିତ୍ରବନ ବୋଲି ମଧ୍ୟ କୁହାଯାଉଥିଲା, 12 ବର୍ଷ ଧରି ସୂର୍ଯ୍ୟଙ୍କୁ ଆରାଧନା କରି ରୋଗମୁକ୍ତ ହୋଇଥିଲେ। ଏହି କାହାଣୀରୁ ହିଁ ଏଠାରେ ସୂର୍ଯ୍ୟ ପୂଜାର ପରମ୍ପରା ଆରମ୍ଭ ହୋଇଥିଲା। ଆଜି ମଧ୍ୟ ମାଘ ସପ୍ତମୀରେ ଏଠାରେ ମେଳା ହୁଏ ଆଉ ହଜାର ହଜାର ଲୋକ ସୂର୍ଯ୍ୟୋଦୟ ସମୟରେ ଆସନ୍ତି ଏଠାରେ ସ୍ନାନ କରିବା ପାଇଁ। ଚନ୍ଦ୍ରଭାଗା ବିଚ୍ରେ କିଛି ସମୟ ବିତାଇବା ବେଳେ ପୁଣି ଆରମ୍ଭ ହେଲା ପ୍ରବଳ ବର୍ଷା। ପ୍ଲାନ୍ ହିସାବରେ ତ ଆଜି କିଛି ବି ହେଉନଥିଲା, କିନ୍ତୁ ଏ ଅନପ୍ଲାନ୍ ୱେଦର ଆଉ ମୁମେଣ୍ଟ ବହୁତ ସ୍ପେଶିଆଲ ଲାଗୁଥାଏ। ତାପରେ ଆମେ ଗଲୁ ମେରାଇନ୍ ଡ୍ରାଇଭ୍ ଆଡ଼କୁ। ମେରାଇନ୍ ଡ୍ରାଇଭ୍ରେ ଡ୍ରାଇଭ୍ କରିବାର ମଜା ହିଁ ଅଲଗା, ଆଉ ତା ସହ ବର୍ଷା। ଆମେ ଦେଖିଲୁ ବିଚ୍ ଆଡ଼କୁ ଏକ ଛୋଟ ରାସ୍ତା ତିଆରି ହୋଇଛି। ସେପଟକୁ ଆମେ ଚାଲିଲୁ। ଆମେ ଏକ୍ସପେକ୍ଟ ବି କରିନଥିଲୁ ଏମିତି ସିନିକ୍ ଭ୍ୟୁ ଦେଖିବୁ। ୱାଓ, କି view! Thought I was losing. କେହି ନଥିଲେ ଏଠାରେ, ଖାଲି ଥିଲୁ ଆମେ ଦୁଇ ଜଣ। ଆଉ ରାସ୍ତା ବି ଏଠାରେ ସରିଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଏଇ ଜାଗା। କମେଣ୍ଟ କରନ୍ତୁ, ଆପଣ ଏହି ଜାଗାକୁ ଗଲେନି କି ନାହିଁ। That was when Ramchandi ପାଖେ ଥିବା ନଦୀଟି ଏଠାରେ ଏହି ସମୁଦ୍ର ସହିତ କନେକ୍ଟ ହେଇଛି। ଦେଖନ୍ତୁ କେମିତି ପାଣି ଯାଉଛି ନଦୀ ଭିତରକୁ। ଏମିତି କିଛି ସମୟ ବିତାଇ ଆମେ ବାହାରିଲୁ କୋଣାର୍କ ସନ୍ ଟେମ୍ପଲ ବୁଲିବାକୁ। ୱେଦର ଯେମିତି, ଦେଖିବା କ'ଣ ହେଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରାୟ 1250 ମସିହାରେ ପୂର୍ବଗଙ୍ଗ ରାଜବଂଶର ରାଜା ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଠାରେ ପ୍ରତ୍ୟେକ ଜିନିଷର ଏକ ଅର୍ଥ ଅଛି। ସାତଟି ଘୋଡ଼ା ସପ୍ତାହର 7 ଦିନର ପ୍ରତୀକ। କେହି କେହି କୁହନ୍ତି ଏହା ସୂର୍ଯ୍ୟକିରଣର ସାତ ରଙ୍ଗର ପ୍ରତୀକ। 24ଟି ଚକ ଦିନର 24 ଘଣ୍ଟା କିମ୍ବା ବର୍ଷର 24 ପକ୍ଷର ପ୍ରତୀକ। ପ୍ରତ୍ୟେକ ଚକର ବ୍ୟାସ ପ୍ରାୟ 12 ଫୁଟ ଆଉ ଏଥିରେ ଆଠଟି ମୋଟା ଆରା ଅଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମନ୍ଦିରର ଚକ ଗୁଡ଼ିକ ଏକ ସନ୍ ଡାଏଲ୍, ଅର୍ଥାତ୍ ସୂର୍ଯ୍ୟ ଘଡ଼ି। ଆରା ଗୁଡ଼ିକ ଉପରେ ଯେତେବେଳେ ଛାୟା ପଡ଼ିବ, ତାକୁ ଦେଖି ଆପଣ ସଠିକ୍ ଟାଇମ୍ର ଅନୁମାନ କରିପାରିବେ, ଏମିତିକି ମିନିଟ୍ ପର୍ଯ୍ୟନ୍ତ ସଠିକ୍ ଜାଣିପାରିବେ। 800 ବର୍ଷ ପୂର୍ବେ ଏମିତି ଜ୍ୟୋତିର୍ବିଜ୍ଞାନ ଆଉ ଗଣିତର ଜ୍ଞାନ, ଥରେ କଳ୍ପନା କରନ୍ତୁ। ଏହି ମନ୍ଦିରର ମୁଖ୍ୟତଃ ତିନୋଟି ଭାଗ। ସବୁ ଆଗରେ ନଟ ମନ୍ଦିର, ଯେଉଁଠି ଦେବଦାସୀମାନେ ସୂର୍ଯ୍ୟଦେବଙ୍କ ଆଗରେ ନୃତ୍ୟ କରୁଥିଲେ। ତାପରେ ଜଗମୋହନ, ଅର୍ଥାତ୍ ସଭାଗୃହ। ଆଜି ଏହା ହିଁ ମନ୍ଦିରର ସବୁଠାରୁ ବଡ଼ ଠିଆ ହୋଇଥିବା ଅଂଶ। ଆଉ ଏହା ପଛରେ ଥିଲା ମୂଳ ଦେଉଳ, ଯାହା ପ୍ରାୟ 70 ମିଟର, ଅର୍ଥାତ୍ 229 ଫୁଟ ଉଚ୍ଚ ଥିଲା। କିନ୍ତୁ ଆଜି ସେଇ ମୁଖ୍ୟ ଦେଉଳ ଆଉ ନାହିଁ, ଏହା ଭାଙ୍ଗି ପଡ଼ିଛି। 1903 ମସିହାରେ ଇଂରେଜମାନେ ଜଗମୋହନକୁ ଭାଙ୍ଗିବାରୁ ରକ୍ଷା କରିବାକୁ ଏହାର ଭିତର ଭାଗକୁ ବାଲିରେ ଭରି ବନ୍ଦ କରିଦେଇଥିଲେ। ସେଥିପାଇଁ ଆଜି ଆମେ ଏହା ଭିତରକୁ ଯାଇପାରୁନାହୁଁ। ସୂର୍ଯ୍ୟ ମନ୍ଦିରକୁ ଆସିବା ପାଇଁ ଟିକେଟ୍ ମୂଲ୍ୟ 40 ଟଙ୍କା। ଆମେ କାରରେ କ୍ୟାସ୍ ଭୁଲି ଯାଇଥିଲୁ। ରିକ୍ୱେଷ୍ଟ କଲାରୁ ଜାଣିଲୁ ଅନଲାଇନ୍ ବୁକିଂର ସୁବିଧା ମଧ୍ୟ ଅଛି। ଡେସ୍କ୍ରିପସନରେ ଲିଙ୍କ୍ ଅଛି ବୁକିଂ ପାଇଁ। ଆଉ ଆପଣ ଏଇ କ୍ୟୁଆର୍କୁ ସ୍କାନ୍ କରି ମଧ୍ୟ ଟିକେଟ୍ ବୁକ୍ କରିପାରିବେ। Online ticket price ₹35। ଏବେ ମୁଁ ଆପଣଙ୍କୁ ଏହି ମନ୍ଦିର ସହିତ ଜଡ଼ିତ ଏକ ପ୍ରସିଦ୍ଧ କାହାଣୀ କହିବି, ଧର୍ମପଦଙ୍କ କାହାଣୀ। ମୁଖ୍ୟ କାରିଗର ବିଶୁ ମହାରାଣା ଯେତେବେଳେ ଘର ଛାଡ଼ିଲେ, ସେତେବେଳେ ତାଙ୍କ ପତ୍ନୀ ଗର୍ଭବତୀ ଥିଲେ। ପରେ ପୁତ୍ର ଜନ୍ମ ହେଲେ ଧର୍ମପଦ। ଧର୍ମପଦ 12 ବର୍ଷର ହେବା ପରେ ପିତାଙ୍କୁ ଭେଟିବା ପାଇଁ କୋଣାର୍କ ଆସିଲେ। କିନ୍ତୁ ସେତେବେଳେ ସବୁ କାରିଗରଙ୍କ ଜୀବନ ବିପଦରେ ଥିଲା। ସେମାନେ ମନ୍ଦିର ଶିଖରରେ ପ୍ରାୟ 52 ଟନ୍ର ପଥର ମୁକୁଟ ବସାଇବାରେ ବାରମ୍ବାର ବିଫଳ ହେଉଥିଲେ। ରାଜା ଦେଇଥିବା ସମୟ ସୀମା ମଧ୍ୟ ଶେଷ ହେବାକୁ ଯାଉଥିଲା। ଆଉ ଏହି ସମୟରେ ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ଏହି ସମସ୍ୟାର ସମାଧାନ କରିଥିଲେ। ସେ ମନ୍ଦିର ଶିଖରରେ ପଥର ବସାଇବାରେ ସଫଳ ହେଇଥିଲେ। କିନ୍ତୁ କୁହାଯାଏ, ଯଦି ରାଜା ଜାଣିଥାନ୍ତେ 12 ବର୍ଷର ବାଳକ ଏ କାମ କରିଛି ଆଉ 1200 ବଢ଼େଇ ପାରିନାହାନ୍ତି, ତେବେ ସମସ୍ତଙ୍କ ଜୀବନ ଯାଇଥାନ୍ତା। ସେଥିପାଇଁ ଧର୍ମପଦ ମନ୍ଦିର ଶିଖରରୁ ଚନ୍ଦ୍ରଭାଗାକୁ ଡେଇଁ ନିଜ ପ୍ରାଣ ଦେଇ ଦେଇଥିଲେ। ଏହା କେବଳ ଇତିହାସ ନା ଲୋକକଥା, ଆଜି ବି ନିଶ୍ଚିତ ନୁହେଁ। କିନ୍ତୁ ଏହି କାହାଣୀ ପ୍ରତି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଏକ ବିଶେଷ ଭାବନା ରହିଛି। କୋଣାର୍କ ସହିତ ଆଉ ଏକ ରହସ୍ୟ ଜଡ଼ିତ, ଲୋଡଷ୍ଟୋନ୍, ଅର୍ଥାତ୍ ପ୍ରାକୃତିକ ଚୁମ୍ବକ। କୁହାଯାଏ ମନ୍ଦିରର ଶିଖରରେ ଏକ ବିଶାଳ ଚୁମ୍ବକ ଥିଲା, ଯାହାର ଶକ୍ତିରେ ଭିତରେ ଥିବା ସୂର୍ଯ୍ୟଦେବଙ୍କ ଧାତବ ମୂର୍ତ୍ତି ଶୂନ୍ୟରେ ଭାସୁଥିଲା। ଏହି ଚୁମ୍ବକ ଏତେ ଶକ୍ତିଶାଳୀ ଥିଲା ଯେ ପାଖ ଦେଇ ଯାଉଥିବା ଜାହାଜର କମ୍ପାସ ଖରାପ ହେଇଯାଉଥିଲା। ସେଥିପାଇଁ ୟୁରୋପୀୟ ନାବିକମାନେ ଏହାକୁ ବ୍ଲାକ୍ ପାଗୋଡା ବୋଲି ଡାକୁଥିଲେ। ତେବେ ଏହି ମହାନ ମନ୍ଦିରର ମୁଖ୍ୟ ଦେଉଳ କାହିଁକି ଭାଙ୍ଗିଗଲା, ତାହା ଆଜି ମଧ୍ୟ ଏକ ବିତର୍କ। କେହି କହନ୍ତି ଚୁମ୍ବକ କାଢ଼ି ନେବାରୁ ମନ୍ଦିରର ସନ୍ତୁଳନ ନଷ୍ଟ ହୋଇ ଏହା ଭାଙ୍ଗିଗଲା। କେହି କହନ୍ତି 1568 ମସିହାରେ ଆକ୍ରମଣକାରୀ କଳା ପାହାଡ଼ ଏହାକୁ କ୍ଷତିଗ୍ରସ୍ତ କରିଥିଲେ। ଆଉ କେହି କହନ୍ତି ଭୂମିକମ୍ପ, ବଜ୍ରପାତ କିମ୍ବା ଦୁର୍ବଳ ମାଟି ହିଁ ଏହାର କାରଣ। ସତ ଯାହା ବି ହେଉ, ଆଜି ଆମ ଆଗରେ ଥିବା ଏହି ଅବଶେଷ ମଧ୍ୟ ଯଥେଷ୍ଟ ବିସ୍ମୟକର। କୋଣାର୍କ ଆସିବା ପାଇଁ ନିୟରେଷ୍ଟ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଭୁବନେଶ୍ୱରରୁ ଆପଣ କାର୍ ବା ରୁଟ୍ ନମ୍ବର 70 ଆମ ବସ୍ ହେଲ୍ପରେ ଏଠାକୁ ଆସିପାରିବେ। ଆସିବା ପାଇଁ ପାଖାପାଖି 2 ଆୱାର ସମୟ ଲାଗିବ। ରଥଯାତ୍ରା ସ୍ପେଶିଆଲ ବସେସ୍ ଆଉ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ସ୍କ୍ରିନ୍ରେ ଥିବା କ୍ୟୁଆର୍କୁ ସ୍କାନ୍ କରନ୍ତୁ। And visit our website to know more. Nearest railway station ପୁରୀରୁ 35 କିଲୋମିଟର ଦୂର ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନରୁ 65 କିଲୋମିଟର ଦୂର। ଚାଲନ୍ତୁ, ମନ୍ଦିରକୁ ଚାରିପଟୁ ବୁଲି ଆଉ କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବା। ମନ୍ଦିରର ମୁଖ୍ୟ ପାହାଚ ପାଖରେ ଅଛି ଦୁଇଟି ବିଶାଳ ସିଂହ, ଯେଉଁମାନେ ଗୋଟିଏ ଲେଖାଏଁ ହାତୀକୁ ଚାପି ଧରିଛନ୍ତି ଆଉ ହାତୀ ତଳେ ଅଛି ଜଣେ ମଣିଷ। କୁହାଯାଏ, ସିଂହ ଅହଙ୍କାରର ପ୍ରତୀକ ଆଉ ହାତୀ ଧନର। ମଣିଷ ଏଇ ଦୁଇ ତଳେ ଚାପି ହୋଇଛି। ଏହା ଏକ ଗଭୀର ଜୀବନ ଦର୍ଶନ। ମନ୍ଦିରର ଏକ ଦ୍ୱାର ଉପରେ ଥିଲା ନବଗ୍ରହ ପଟ, ଅର୍ଥାତ୍ ନଅଟି ଗ୍ରହଙ୍କ ଏକ ପଥର ପଟା, ଗୋଟିଏ ପଥରରୁ ଖୋଦିତ ଆଉ କେଇ ଟନ୍ ଓଜନର। ଆଜି ଏହା ମନ୍ଦିର ପରିସର ପାଖରେ ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯାଇଛି ଆଉ ଏଠାରେ ପୂଜା ମଧ୍ୟ ହୁଏ। ଏହାକୁ ଆପଣ କୋଣାର୍କ ଟେମ୍ପୁଲର ଏକ୍ଜିଟ୍ ଗେଟ୍ ପାଖେ ଦେଖିପାରିବେ। ବାମ ପଟରେ ଆପଣମାନେ ଦେଖିପାରିବେ ସେ ଦିନର ରୋଷେଇ ଘର। ଭଗ୍ନ ଅବସ୍ଥାରେ ଅଛି, କିନ୍ତୁ ଆପଣ ଇତିହାସର ସେ ପୁରୁଣା ସଂସ୍କୃତିକୁ ଆଜି ବି ଦେଖିପାରିବେ। ଏବେ କୌଣସି ଜାଗାକୁ ଚଢ଼ିବା ପାଇଁ ଅନୁମତି ନାହିଁ, କିନ୍ତୁ ସବୁ ଜାଗାକୁ ଦେଖିପାରିବେ। ଆଉ ମନ୍ଦିରର ଠିକ୍ ପଛରେ ଅଛି ଛାୟାଦେବୀଙ୍କ ମନ୍ଦିର। ଏହି ମନ୍ଦିରରେ ବି ଆପଣ ପଥରର ଖୋଦିତ କାରୁକାର୍ଯ୍ୟ ଦେଖିପାରିବେ। ଆଉ ଛାୟାଦେବୀଙ୍କ ମନ୍ଦିର ପଛରେ ଅଛି ଇଟା ମନ୍ଦିର। ଆଜି ପର୍ଯ୍ୟନ୍ତ ଏଇସବୁ ସେ ଯୁଗର ସ୍ଥାପତ୍ୟ କଳାକୃତିର ପ୍ରମାଣ ଦେଉଛନ୍ତି। ଏମିତିକି ମନ୍ଦିର ସାମ୍ନାରେ ଆପଣ ଏଥିରେ ବ୍ୟବହୃତ ହୋଇଥିବା ଆଇରନ୍ ପିଲର ଗୁଡ଼ିକ ମଧ୍ୟ ଦେଖିପାରିବେ। ଏହା ବ୍ୟତୀତ ମନ୍ଦିରରୁ ଖସିଥିବା ଅନେକ ପଥର ଓ ଭଗ୍ନାବଶେଷ ମଧ୍ୟ ଦେଖିପାରିବେ। ମନ୍ଦିର ସାମ୍ନାରେ ଏକଦା ଏକ ପଥର ସ୍ତମ୍ଭ ଥିଲା, ଅରୁଣ ସ୍ତମ୍ଭ, ଯାହା ସୂର୍ଯ୍ୟଙ୍କ ସାରଥୀ ଅରୁଣଙ୍କ ଉଦ୍ଦେଶ୍ୟରେ ସ୍ଥାପିତ ହୋଇଥିଲା। ପରେ ଏହାକୁ ପୁରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସାମ୍ନାକୁ ନିଆଯାଇଥିଲା, ଯେଉଁଠି ଏହା ଆଜି ମଧ୍ୟ ଠିଆ ହୋଇଛି। ଆଜି କୋଣାର୍କ ମନ୍ଦିରରେ ପୂଜା ହୁଏ ନାହିଁ। ମୂଳ ଦେଉଳ ଆଉ ମୂଳ ବିଗ୍ରହ ଆଉ ନାହିଁ, କିନ୍ତୁ ଏହାର ସ୍ଥାପତ୍ୟ ଏମିତି ଥିଲା ଯେ ସୂର୍ଯ୍ୟୋଦୟର ପ୍ରଥମ କିରଣ ସିଧା ଗର୍ଭଗୃହ ଭିତରକୁ ପଶି ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଉପରେ ପଡୁଥିଲା। ଏଥିରୁ ବୁଝାଯାଏ, କାରିଗରମାନେ ସୂର୍ଯ୍ୟର ଗତି କେତେ ଭଲ ଭାବେ ଜାଣିଥିଲେ। ମନ୍ଦିରର ତିନି ସ୍ତରର ଭିତ୍ତିରେ ହଜାର ହଜାର ମୂର୍ତ୍ତି ଖୋଦିତ ଆଉ କୁହାଯାଏ, ଏଥିରୁ ପ୍ରାୟ କୌଣସି ଦୁଇଟି ମୂର୍ତ୍ତି ଠିକ୍ ସମାନ ନୁହେଁ। ପ୍ରତ୍ୟେକଟି ଅଲଗା, ପ୍ରତ୍ୟେକଟିର ଏକ ନିଜସ୍ୱ କାହାଣୀ। ପ୍ରତିବର୍ଷ ଡିସେମ୍ବରରେ ଏଠାରେ ପ୍ରସିଦ୍ଧ କୋଣାର୍କ ଡାନ୍ସ ଫେଷ୍ଟିଭାଲ ଆଉ ଚନ୍ଦ୍ରଭାଗାରେ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହୁଏ, ଯାହା ଦେଖିବାକୁ ସାରା ବିଶ୍ୱରୁ ଲୋକ ଆସନ୍ତି। ସନ୍ଧ୍ୟାରେ ମନ୍ଦିରର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ଅତ୍ୟନ୍ତ ସୁନ୍ଦର। ଆଲୋକ ଆଉ ଶବ୍ଦ ମାଧ୍ୟମରେ ପୁରା ଇତିହାସ ଜୀବନ୍ତ ହୋଇଉଠେ। କୋଣାର୍କ କେବଳ ପଥରର ଏକ ମନ୍ଦିର ନୁହେଁ, ଏହା 800 ବର୍ଷ ପୂର୍ବର ଓଡ଼ିଆ କାରିଗରଙ୍କ ଅସାଧାରଣ ପ୍ରତିଭା, ବିଜ୍ଞାନ ଓ ଶ୍ରଦ୍ଧାର ଏକ ଜୀବନ୍ତ ପ୍ରମାଣ। ଅର୍ଦ୍ଧେକ ଭାଙ୍ଗିଯାଇ ମଧ୍ୟ ଏହା ଆଜି ସାରା ବିଶ୍ୱକୁ ବିସ୍ମିତ କରୁଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ କୋଣାର୍କ ଆସିନାହାନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ ଆଉ ସକାଳର ନରମ ଆଲୋକରେ ଏହି ରଥକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।